Hello friends, this is Basudeep Panda. Welcome to Master of English. Pilamane ML Odia MCQ. Ame janiche 20 ti MCQ prashna ame paiba asanta board parikhare. To kichhi examiner guest question aji ei video re ame alochana kariba pakha pakhi 50 ti prashna asanta board parikha pai ati bahut prashna. To gote bi prashna skip kariba nai, pratyek prashna uttar ame janiba avashyak jo mane ame parikha dawa pai jauche. तो वीडियो टिको स्टार्ट करिबा ता पूर्व जदि नुवारे देखु छे चैनल को सब्सक्राइब करबा पे भूलिबा नहीं वीडियो टिको लाइक आउ शेयर करदा पले जा फलो रे समस्तन के पाखरे वीडियो टि पहुंची पारिबो वीडियो रो रीच भी बढ़िबो ताहले सीधा जीवा मोबाइल स्क्रीन ऊपर को आउ स्टार्ट करिबा आजिरो प्रथम प्रश्न टि होउची ब्रिटिश माने कहा को तोप करी देखाई जापानी शत्रु को ए देशुरे गौडा थिले ऑप्शन गुडी कहला नडिया गच्छ गुआ गच्छ ताळ गच्छ शाळ गच्छ ठीक उत्तर हम समस्त जानि दिबा यार ठीक उत्तर होउची ताळ गच्छ ऑप्शन सी दुई नंबर प्रश्न वनवासी नारी मानंकर गति को प्रबंधिक कहा सहित तुलना करचंती ऑप्शन ए कुजी हंस बी मातंगिनी सिंधझरिणी डी हरिणी तो पहिले एटी ठीक उत्तर होउची एमानकर एमानकु तुलना कराइची कुजी हंस सहित ऑप्शन एटा होउची ठीक उत्तर देखिबा तीन नंबर प्रश्न ठीक कोन तीन नंबर प्रश्न हला कहाकु देखी गोसाईंक देहरु गम गम झाळ बहिगला ऑप्शन ए राधु बी पाणु सी अगाधु डी राधु ठीक उत्तर हबो ऑप्शन बी पाणु चारि नंबर प्रश्न देखिबा चारि नंबर प्रश्नटि होउछि हीराकुद बंधरु पानी झरिला परे सारा वर्ष जाक आस्ते आस्ते कोन बारुछि ऑप्शन ए छोटी तालिका बी छात्र धर्मघट सी परीक्षा फल डी श्रेणी निर्गंट तारे कोन कह जायछि बले परीक्षा फल बारुछि बोली कह जायछि सी ता होउछि ठीक उत्तर पांच नंबर प्रश्न आजिर जनता जनार्दन कहापरि ओठो चाटी तराजु धरी प्रतिनिधि मानको नै रहितांते ऑप्शन ए दुई विराडी ऑप्शन बी दुई मांकड़ ऑप्शन सी दुई भालू ऑप्शन डी दुई श्रीगाळ ताले ठीक उत्तर कोन बले ठीक उत्तर होउछि दुई विराडी ऑप्शन ए छ नंबर प्रश्न आलोचना करबा पूर्वरु कहउछि बले गुटिए प्रश्न को टिके बंकेकिरि भूल करके मु कहबि तमे तार ठीक उत्तर कमेंट करके मते दबो ठीक अछि छ नंबर प्रश्न हला शिक्षा कमिशन अन्यान्य विषय अपेक्षा कहाँ प्रति विशेष दृष्टि दबा को लेखक अनुरोध करिछंती ऑप्शन ए पठन पद्धति ऑप्शन बी शिक्षा पद्धति ऑप्शन सी पाठ्यपुस्तक ऑप्शन डी नोट बही तार ठीक उत्तर कौन हम बोले ठीक उत्तर होउछि ऑप्शन बी शिक्षा पद्धति सात नंबर प्रश्न क्यों महादेश रे निरक्षरता सबुठ बड़ समस्या ऑप्शन ए एशिया ऑप्शन बी यूरोप ऑप्शन सी अमेरिका ऑप्शन डी अफ्रीका ताहले सबुठारो बड़ समस्या आमे जो महादेश रोचु सेठी अछि पिले ठीक उत्तर होउछि ऑप्शन ए एशिया आठ नंबर प्रश्न लेखक आजिकाली युग को क्यों युग बोली कहिछंती ऑप्शन ए विज्ञान युग बी उन्नयन युग सी योजना युग डी विशेषज्ञक युग ताहले कोन कह जाइछि पिले आजिकाली युग को योजनार युग बोली कह जाइछि ऑप्शन सी होउछि ठीक उत्तर नौ नंबर प्रश्न वनवासी माने कहार अनुग्रह लोड़ती ऑप्शन ए बारिवाह ऑप्शन बी पर्वत ऑप्शन सी प्रकृति ऑप्शन डी बनलता ठीक उत्तर होउछि वनवासी माने अन्य कहार अनुग्रह लोड़ती नहीं केवल बारिवाहर अनुग्रह लोड़ती ए होउछि ठीक उत्तर जीवा दस नंबर प्रश्न पाखकु दस नंबर प्रश्नटी कौन बिले दस नंबर प्रश्नटी है विराड़ी वैष्णव माने शासन क्षमता पाइबा लोभरे कौन हेबाकु बाहरी पड़ती दस नंबर प्रश्न ऑप्शन गुड़िक होउछि पिले भराटिया लोक प्रतिद्वंदी जनतार प्रतिनिधि बी शासक ठीक उत्तर होउछि जनतार प्रतिनिधि ऑप्शन सी एगार नंबर प्रश्न जलदर कृपारु केउठारे नवनीलिमा खेली बुलिबो बोली कह जाइछि ऑप्शन ए शाळी क्षेत्र ऑप्शन बी वनभूमि ऑप्शन सी मेघासन ऑप्शन डी गंधमार्दन ठीक उत्तर होउछि ऑप्शन ए शाळी क्षेत्र बार नंबर प्रश्नटी कौन अधिकार तथा कर्तव्य ज्ञान संपर्क रे अज्ञ देशर जनता उपरे गुण अपेक्षा कौन विशेष काम करे ऑप्शन ए घोषणा ऑप्शन बी राजकीय ढंग ऑप्शन सी प्रोपागंडा ऑप्शन डी साधुता ठीक उत्तर होउछि ऑप्शन सी प्रोपागंडा तेरह नंबर प्रश्न आजिर शिक्षित भोटदाता माने भोट देबाकु कोन होइतांते ऑप्शन ए तत्पर ऑप्शन बी उदासीन ऑप्शन सी सचेतन ऑप्शन डी अचेतन तेरह नंबर प्रश्न ठीक उत्तर हो पिले
ସେମାନେ ଉଦାସୀନ ହୋଇଥାନ୍ତି। ଉଦାସୀନର ଅର୍ଥ ହେଉଛି ମାନେ ମନ ନ ବଳେଇବା, ବିଟା ହେଉଛି ଠିକ୍ ଉତ୍ତର। ଚଉଦ ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ ଚଉଦ ନମ୍ବର ପ୍ରଶ୍ନଟି କ'ଣ, କାହାର ସ୍ନିଗ୍ଧ କଜ୍ଜଳକାନ୍ତି ପୁଷ୍ପପୁରରେ ନେତୃତ୍ସବ ସୃଷ୍ଟି କରିଛି। ଅପ୍ସନ୍ ଏ ବାରିବାହ, ଅପ୍ସନ୍ ବି ପ୍ରକୃତି, ଅପ୍ସନ୍ ସି ଦୂରବନ୍ଧୁ, ଅପ୍ସନ୍ ଡି ଅଳକାପୁରୀ। ଠିକ୍ ଉତ୍ତର ହେଉଛି ବାରିବାହ, ଅପ୍ସନ୍ ଏ। ପନ୍ଦର ନମ୍ବର ପ୍ରଶ୍ନ, ପନ୍ଦର ନମ୍ବର ପ୍ରଶ୍ନ କ'ଣ ବିଲେ, ପନ୍ଦର ନମ୍ବର ପ୍ରଶ୍ନଟି ହେଲା ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି। ଅପ୍ସନ୍ ଏ ସୀତାଙ୍କ ସ୍ମୃତିକୁ ମନେ ପକାଇ, ବି ଲବକୁଶଙ୍କ ପରିଚୟ ପାଇ, ସି ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଡି ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଠିକ୍ ଉତ୍ତର ହେଉଛି ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ସିଟା ହେଉଛି ଠିକ୍ ଉତ୍ତର। ଯିବା ଷୋହଳ ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ। ଷୋହଳ ନମ୍ବର ପ୍ରଶ୍ନଟି ହେଲା ତରୁଲତା ଗୁଣ କ'ଣ ଶୁଣି ଅଥୟ ହୁଅନ୍ତି। ଅପ୍ସନ୍ ଏ ସୀତାଙ୍କ କ୍ରନ୍ଦନ, ବି ଲବକୁଶଙ୍କ ରାମାୟଣ ଗାନ, ସି ଋଷିମାନଙ୍କ ଓଙ୍କର ଧ୍ୱନି, ଆଉ ଶେଷଟି ହେଉଛି ଋଷିକୁମାରମାନଙ୍କର ବେଦଧ୍ୱନି। ଠିକ୍ ଉତ୍ତର ହେବ ଲବକୁଶଙ୍କର ରାମାୟଣ ଗାନ ଶୁଣି ତରୁଲତା ଗଣ ବି ଅଥୟ ହୋଇଯାଆନ୍ତି। ସତର ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ବର୍ତ୍ତମାନ। ସତର ନମ୍ବର ପ୍ରଶ୍ନଟି ହେଲା ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛନ୍ତି। ଅପ୍ସନ୍ ଏ ମରୁଡ଼ିର ବିଭୀଷିକା, ବି ବାତ୍ୟାର କରାଳ ତାଣ୍ଡବ, ସି ଭୀମ ଅତ୍ୟାଚାର, ଡି ଶୋଷଣ ପେଷଣ। ସତର ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେବ ଭୀମ ଅତ୍ୟାଚାର, ଅପ୍ସନ୍ ସି। ଅଠର ନମ୍ବର ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି। ଅପ୍ସନ୍ ଏ ଦୂତ, ଅପ୍ସନ୍ ବି ଡାକବାଲା, ଅପ୍ସନ୍ ସି ମେଘ, ଅପ୍ସନ୍ ଡି ପାରା। ଠିକ୍ ଉତ୍ତର ହେଉଛି ଶତାବ୍ଦୀର ସିଂହଦ୍ୱାରରୁ ଦୂତ ବାର୍ତ୍ତା ଆଣିକି ଆସିଛି, ଅପ୍ସନ୍ ଏ ହେଉଛି ଠିକ୍ ଉତ୍ତର। ଉଣେଇଶ ନମ୍ବର ପ୍ରଶ୍ନ, ଉଣେଇଶ ନମ୍ବର ପ୍ରଶ୍ନ କ'ଣ ପିଲେ, ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି। ଅପ୍ସନ୍ ଏ ସଂସାରବାରଧିକୁ ଅତିକ୍ରମ କରିବା ପାଇଁ, ଅପ୍ସନ୍ ବି ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କ ସଚେତନ କରିବା ପାଇଁ, ଅପ୍ସନ୍ ସି ଧର୍ମର ପ୍ରସାର କରିବା ପାଇଁ, ଅପ୍ସନ୍ ଡି ରାଜ୍ୟ ଶାସନ କରିବା ପାଇଁ। ଉଣେଇଶ ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ସଂସାର ରୂପକ ସମୁଦ୍ର ଅର୍ଥାତ୍ ସଂସାର ରୂପକ ବାରିଧିକୁ ଅତିକ୍ରମ କରିବା ପାଇଁ ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି। କୋଡ଼ିଏ ନମ୍ବର ପ୍ରଶ୍ନ ପିଲେ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ ଅଛି। କୋଡ଼ିଏ ନମ୍ବର ପ୍ରଶ୍ନଟି ହେଉଛି ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ। ଅପ୍ସନ୍ ଏ ଛାୟା ପରି ବଢ଼ିଯାଏ, ବି ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ସି ମାୟାର ଆକର୍ଷଣ ରହେ ନାହିଁ, ଡି ମାୟା କମିଯାଏ। କୋଡ଼ିଏ ନମ୍ବର ପ୍ରଶ୍ନ, କୋଡ଼ିଏ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଆୟୁ ବଢ଼ିଗଲେ ଜୀବନର ମାୟାର ପ୍ରଭାବ ଛାୟା ପରି ବଢ଼ିଯାଏ, ଅପ୍ସନ୍ ଏ ହେଉଛି ଠିକ୍ ଉତ୍ତର କୋଡ଼ିଏ ନମ୍ବର ପ୍ରଶ୍ନର। ଏକୋଇଶ ନମ୍ବର ପ୍ରଶ୍ନ, ଧନ ଅର୍ଜନର ସଫଳତା କେଉଁଠି ଥାଏ। ଅପ୍ସନ୍ ଏ ଖାଇପିଇ ଆରାମ କରିବାରେ, ବି ବିଳାସ ବ୍ୟସନ ବ୍ୟୟ କରିବାରେ, ସି ସୁବ୍ୟୟରେ, ଡି ଅନ୍ୟକୁ ଦାନ କରିବାରେ। ଠିକ୍ ଉତ୍ତର ହେଉଛି ଧନ ଅର୍ଜନ ସଫଳତା ସୁବ୍ୟୟରେ ଥାଏ, ସିଟା ହେଉଛି ଠିକ୍ ଉତ୍ତର। ବାଇଶ ନମ୍ବର ପ୍ରଶ୍ନ ବର୍ତ୍ତମାନ ତୁମମାନଙ୍କ ପାଇଁ ଅଛି। ବାଇଶ ନମ୍ବର ପ୍ରଶ୍ନଟି ହେଲା କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା। ଅପ୍ସନ୍ ଏ ଶିଶୁଦ୍ୱୟଙ୍କ କ୍ରନ୍ଦନ, ବି ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ସି ଜନକଙ୍କ ଅସୁସ୍ଥତା, ଡି ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। ଠିକ୍ ଉତ୍ତର ହେଉଛି ଯେ ଯେତେବେଳେ ଲବକୁଶ ରାମାୟଣ ଗାନ କରୁଥିଲେ ଆଉ ସେ ରାମଚନ୍ଦ୍ରଙ୍କର ଦୁଃଖ ବିଷୟରେ ବର୍ଣ୍ଣନା କରୁଥିଲେ ସେତେବେଳେ ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା, ବିଟା ହେଉଛି ଠିକ୍ ଉତ୍ତର। ତେଇଶ ନମ୍ବର ପ୍ରଶ୍ନ, ଦୀପ୍ତକଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି। ଅପ୍ସନ୍ ଏ ଏତେଦିନ ଧରି ଲୌହ କାରଗାର କାହିଁକି ନଥିଲା, ବି ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା, ସି ଜୀବନର କ'ଣ ସମ୍ଭାବନା ଥିଲା, ଡି ଭବିଷ୍ୟତର କି ଆଶା ଥିଲା। ତେଇଶ ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଏତେଦିନ ଧରି ଲୌହ କାରଗାର କାହିଁକି ଥିଲା, ଅପ୍ସନ୍ ଏ। ଚବିଶ ନମ୍ବର ପ୍ରଶ୍ନ ବର୍ତ୍ତମାନ ଆଲୋଚନା କରିବା ଆମେ। ଚବିଶ ନମ୍ବର ପ୍ରଶ୍ନ ହେଉଛି ନବବାମା ବୋଲି କବି କାହାକୁ କହିଛନ୍ତି। ଅପ୍ସନ୍ ଏ ସୀତା, ବି ସୁନାର ସୁତା, ସି ନବବିହିତା ଦ୍ୱିତୀୟ ପତ୍ନୀ, ଡି ରୁକ୍ମିଣୀ। ତାହେଲେ ନବବାମା ବୋଲି କାହାକୁ କୁହାଯାଇଛି ପିଲେ, ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞରେ ଯେଉଁ ସୁନାର ସୀତା ନିର୍ମାଣ କରାଯାଇଥିଲା ତାହାକୁ ନବବାମା ବୋଲି କୁହାଯାଇଛି, ଅତ ଅପ୍ସନ୍ ବି ହେଉଛି ଠିକ୍ ଉତ୍ତର। ପଚିଶ ନମ୍ବର ପ୍ରଶ୍ନ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି। ଅପ୍ସନ୍ ଏ ପ୍ରତିଶୋଧ ପରାୟଣ ହିଁ, ଅପ୍ସନ୍ ବି ଲୌକିକ ଜ୍ଞାନକୁ ଧରି, ଅପ୍ସନ୍ ସି ସମସ୍ତଙ୍କୁ ଆପଣାର କରି, ଅପ୍ସନ୍ ଡି ପ୍ରତିଶ୍ରୁତି ପାଳନ କରି। ଠିକ୍ ଉତ୍ତର ହେଉଛି ପ୍ରତିଶୋଧ ପରାୟଣ ହିଁ, ଅପ୍ସନ୍ ଏଟା ହେଉଛି ଠିକ୍ ଉତ୍ତର। ଛବିଶ ନମ୍ବର ପ୍ରଶ୍ନ, ଛବିଶ ନମ୍ବର ପ୍ରଶ୍ନ ହେଲା ବିଲେ
ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର ଅପ୍ସନ୍ ଏ ଉତ୍କଳର ଗଜାପତି ବି ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସି ସାମନ୍ତ ଚନ୍ଦ୍ରଶେଖର ଡି ଜଣେ ସାଧାରଣ ପ୍ରଜାର ଠିକ ଉତ୍ତର ଅପ୍ସନ୍ ବି ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସତେଇଶ ନମ୍ବର ପ୍ରଶ୍ନ କେତେ ବର୍ଷରେ ଥରେ କ'ଣ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି ଅପ୍ସନ୍ ଏ ଶହେ ବି ଲକ୍ଷେ ସି ଅୟୁତ ଡି ସହସ୍ର ସତେଇଶ ନମ୍ବର ପ୍ରଶ୍ନ ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି ଡିଟା ହେଉଛି ଠିକ୍ ଉତ୍ତର ଅଠେଇଶ ନମ୍ବର ପ୍ରଶ୍ନ ଆଲୋଚନା କରିବା ଆମେ ଅଠେଇଶ ନମ୍ବର ପ୍ରଶ୍ନଟି ହେଲା କେଉଁ ବେମାରୀର ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା ଅପ୍ସନ୍ ଏ ବସନ୍ତ ଅପ୍ସନ୍ ବି ଯକ୍ଷ୍ମ ଅପ୍ସନ୍ ସି ସନ୍ନିପାତ ଅପ୍ସନ୍ ଡି ଝାଡ଼ାବାନ୍ତି ଠିକ୍ ଉତ୍ତର ହେଉଛି ସନ୍ନିପାତ ବେମାର ଅପ୍ସନ୍ ସି ଅଠେଇଶ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପ୍ସନ୍ ସି ଅଣତିରିଶ ନମ୍ବର ପ୍ରଶ୍ନ ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହକାନ୍ଦଣଙ୍କୁ ନିସ୍ତବ୍ଧ କରିଦେଇଥିଲା ଅପ୍ସନ୍ ଏ ବୁଲ୍ଡୋଜର ଅପ୍ସନ୍ ବି ଟ୍ରାକ୍ଟର ଅପ୍ସନ୍ ସି ଶଗଡ଼ ଅପ୍ସନ୍ ଡି ମଟର ଗାଡ଼ି ଠିକ୍ ଉତ୍ତର ହେଉଛି ବୁଲ୍ଡୋଜର ଅପ୍ସନ୍ ଏ ତିରିଶ ନମ୍ବର ପ୍ରଶ୍ନ ତିରିଶ ନମ୍ବର ପ୍ରଶ୍ନଟି କ'ଣ ପିଲେ ତିରିଶ ନମ୍ବର ପ୍ରଶ୍ନଟି ହେଲା କିଏ କମଳ ନୟନରେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ ଅପ୍ସନ୍ ଏ ଶ୍ରୀକୃଷ୍ଣ ବି ଶ୍ରୀରାମଚନ୍ଦ୍ର ସି ଶ୍ରୀଗୋବିନ୍ଦ ଅପ୍ସନ୍ ଡି ଶ୍ରୀ ଚୈତନ୍ୟ ଠିକ୍ ଉତ୍ତର ହେଉଛି ଅପ୍ସନ୍ ବି ରାମଚନ୍ଦ୍ର ଏକତିରିଶ ନମ୍ବର ପ୍ରଶ୍ନ କନ୍ୟା ପିତା ମକ୍ର ମଲ୍ଲିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲେ ଅପ୍ସନ୍ ଏ ଖାନସମା ବି ବାବୁର୍ଚି ସେ କୁଲି ସର୍ଦ୍ଦାର ଡି ମ୍ୟାନେଜର ଏକତିରିଶ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସେ ଖାନସମା ହୋଇଥିଲା ତ ଏଇଟା ହେଉଛି ଠିକ୍ ଉତ୍ତର ବତିଶ ନମ୍ବର ପ୍ରଶ୍ନ ବତିଶ ନମ୍ବର ପ୍ରଶ୍ନ କ'ଣ ବତିଶ ନମ୍ବର ପ୍ରଶ୍ନ ହେଲା ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ ଅପ୍ସନ୍ ଏ କାବୁଲି ଅପ୍ସନ୍ ବି ଆକବରୀ ଅପ୍ସନ୍ ସି ବର୍ଦ୍ଧମାନୀ ଅପ୍ସନ୍ ଡି ଶାହାଜାହାନୀ ଠିକ୍ ଉତ୍ତର ହେଉଛି ଅପ୍ସନ୍ ବି ଆକବରୀ ମୋହର ତେତିଶ ନମ୍ବର ପ୍ରଶ୍ନ ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ ଅପ୍ସନ୍ ଏ ଅପର୍ଣ୍ଣାକୁ ବି ହେମମାଳିକୁ ଅପ୍ସନ୍ ସି ଅରୁକୁ ଅପ୍ସନ୍ ଡି ବିଜୁକୁ ତେତିଶ ନମ୍ବର ପ୍ରଶ୍ନ ତେତିଶ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପ୍ସନ୍ ଡି ବିଜୁ ଚଉତିରିଶ ନମ୍ବର ପ୍ରଶ୍ନ ହେମମାଳି କେତେ ବର୍ଷ ଧରି ଏମିତି କାନ୍ଦି ନଥିଲେ ବୋଲି କୁହାଯାଇଛି ଅପ୍ସନ୍ ଏ ପନ୍ଦର ଅପ୍ସନ୍ ବି କୋଡ଼ିଏ ଅପ୍ସନ୍ ସି ପଚିଶ ଅପ୍ସନ୍ ଡି ବାଇଶ ଚଉତିରିଶ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ପିଲେ ଠିକ୍ ଉତ୍ତର ହେଉଛି ପଚିଶ ବର୍ଷ ଅପ୍ସନ୍ ସି ପଇଁତିରିଶ ନମ୍ବର ପ୍ରଶ୍ନ କମ୍ବୁଗ୍ରୀଭ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା ଅପ୍ସନ୍ ଏ ଉଚ୍ଚାଭିଳାଷୀ ବି ଉଚ୍ଚକାଂକ୍ଷୀ ସି କଳ୍ପନାଶୟୀ ଡି ଭାବପ୍ରବଣ ପଇଁତିରିଶ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସେ ଉଚ୍ଚାଭିଳାଷୀ ଥିଲା ଅତଏବ ଠିକ୍ ଉତ୍ତର ହେଉଛି ଅପ୍ସନ୍ ଏ ଯିବା ଛତିଶ ନମ୍ବର ପ୍ରଶ୍ନ ପାଖକୁ ଛତିଶ ନମ୍ବର ପ୍ରଶ୍ନଟି କ'ଣ ପିଲେ ଛତିଶ ନମ୍ବର ପ୍ରଶ୍ନ ହେଲା ବାବୁ ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ ଅପ୍ସନ୍ ଏ ଶିକ୍ଷିତ ବେକାର ବି ଶିକ୍ଷିତ ସମାଜସେବୀ ସି ଶିକ୍ଷିତ ସମାଜ ସଂସ୍କାରକ ଡି ଶିକ୍ଷିତ କୁସଂସ୍କାର ବିବର୍ଜିତ ଛତିଶ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଶିକ୍ଷିତ କୁସଂସ୍କାର ବିବର୍ଜିତ ସଇଁତିରିଶ ନମ୍ବର ପ୍ରଶ୍ନ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲା ଅପ୍ସନ୍ ଏ ବିକଟ ଓ କମ୍ବୁଗ୍ରୀବ ଅପ୍ସନ୍ ବି କମ୍ବୁଗ୍ରୀବ ଓ ସଙ୍କଟ ଅପ୍ସନ୍ ସି ବିକଟ ଓ ସଙ୍କଟ ଅପ୍ସନ୍ ଡି ମଣିଗ୍ରୀବ ଓ ବିକଟ ସଇଁତିରିଶ ନମ୍ବର ପ୍ରଶ୍ନ ହଂସ ଦୁଇଟିର ନାଁ ଥିଲା ବିକଟ ଓ ସଙ୍କଟ ସେ ଦୁଇଜଣ ସେ କାଠିଟିକୁ ଧରିଥିଲେ ଅତଏବ ସିଟା ହେଉଛି ଠିକ୍ ଉତ୍ତର ଅଠତିରିଶ ନମ୍ବର ପ୍ରଶ୍ନ କ'ଣ ବିଲେ ବାବୁ ବଳରାମ ବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି ଅପ୍ସନ୍ ଏ ଓଡ଼ିଆ ଅପ୍ସନ୍ ବି ବଙ୍ଗାଳୀ ଅପ୍ସନ୍ ସି ବିହାରୀ ଅପ୍ସନ୍ ଡି କାଶୀ ଠିକ୍ ଉତ୍ତର ହେଉଛି ଓଡ଼ିଆ ବ୍ରାହ୍ମଣଙ୍କ ହାତରୁ ଖାଉଥାନ୍ତି ଅପ୍ସନ୍ ଏ ହେଉଛି ଠିକ୍ ଉତ୍ତର ଅଣଚାଳିଶ ନମ୍ବର ପ୍ରଶ୍ନ ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହକାନ୍ଦଣାଙ୍କୁ ନିସ୍ତବ୍ଧ କରିଦେଇଥିଲା ଅପ୍ସନ୍ ଏ ବୁଲ୍ଡୋଜର ଅପ୍ସନ୍ ବି ଟ୍ରାକ୍ଟର ଅପ୍ସନ୍ ସି ଶଗଡ଼ ଅପ୍ସନ୍ ଡି ମଟର ଗାଡ଼ି ଠିକ୍ ଉତ୍ତର ହେଉଛି ଅପ୍ସନ୍ ଏ ବୁଲ୍ଡୋଜର ଚାଳିଶ ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ ଅଛି ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି ଅପ୍ସନ୍ ଏ ପବିତ୍ରତା ବି ମହାନୀୟତା ସି ସ୍ୱାଧୀନତା ଡି ମାନବିକତା ଏଗୁଡ଼ିକ ହେଉଛି ଅପ୍ସନ୍ ଚାଳିଶ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ମନୁଷ୍ୟର ଜନ୍ମଗତ ଦାବି ହେଉଛି ସ୍ୱାଧୀନତା ପିଲେ ଅପ୍ସନ୍ ସି ହେଉଛି ଠିକ୍ ଉତ୍ତର ଏକଚାଳିଶ ନମ୍ବର ପ୍ରଶ୍ନ ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି ଅପ୍ସନ୍ ଏ ଶିକାର ବି ବୈଦେଶିକ ସମ୍ପର୍କ
ସି ରାଜସବ, ଡି ଯୁଦ୍ଧ। 41 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ରାଜା ଯୁଦ୍ଧକୁ ମହତ୍ କାର୍ଯ୍ୟ ବୋଲି କହିଛନ୍ତି, ଡିଟା ହେଉଛି ଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନ, 42 ନମ୍ବର ପ୍ରଶ୍ନଟି କ'ଣ ବିଲେ, 42 ନମ୍ବର ପ୍ରଶ୍ନଟି ହେଲା ସାନ୍ତାଣୀଙ୍କର ବିଶ୍ୱାସୀ ପୋଇଲିର ନାମ କ'ଣ ଥିଲା। ଅପ୍ସନ୍ ଏ ଫୁଲ, ଅପ୍ସନ୍ ବି କାନି, ଅପ୍ସନ୍ ସି ରାଧି, ଅପ୍ସନ୍ ଡି ପଦୀ। 42 ନମ୍ବର ପ୍ରଶ୍ନ, 42 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ଅପ୍ସନ୍ ସି ରାଧି ଥିଲା ସାନ୍ତାଣୀଙ୍କର ବିଶ୍ୱାସ ପୋଇଲି। 43 ନମ୍ବର ପ୍ରଶ୍ନ, ଭଲ ବେଳ ପଡ଼ିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଲେଖ। ରୂଢ଼ି ଆସିଗଲା ପିଲେ, ଅପ୍ସନ୍ ଏ କପାଳ ଫାଟିବା, ବି କପାଳ ଖୋଲିବା ଖୋଜିବା, ଅପ୍ସନ୍ ବି ସି କପାଳ ଖୋଲିବା, ଅପ୍ସନ୍ ଡି କପାଳ ଦେଖିବା। 43 ନମ୍ବର ପ୍ରଶ୍ନ, ଆମେ କ'ଣ କହୁ ପିଲେ ଯେ ଜଣକର ଯେତେବେଳେ ଭଲ ବେଳ ଆସେ ତୋର କପାଳ ଖୋଲିଗଲାରେ ବୋଲି କହୁ। ତ ଏଠି କ'ଣ ହେବ, ଠିକ୍ ଉତ୍ତର ଭଲ ବେଳ ପଡ଼ିବା ଅର୍ଥ ଜଣଙ୍କର କପାଳ ଖୋଲିବା, ଅପ୍ସନ୍ ସି ହେଉଛି ଠିକ୍ ଉତ୍ତର। 44 ନମ୍ବର ପ୍ରଶ୍ନ, କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ। ଅପ୍ସନ୍ ଏ ବିପଦରେ ପକାଇବା, ବି ଅଥୟ କରିବା, ସି ସର୍ବନାଶ କରିବା, ଡି ଚିନ୍ତିତ ହେବା। 44 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କପାଳ ଫାଟିଯିବା ଅର୍ଥ କ'ଣ ପିଲେ, ସର୍ବନାଶ କରିବା, ଅପ୍ସନ୍ ସି। 45 ନମ୍ବର ପ୍ରଶ୍ନ, 45 ନମ୍ବର ପ୍ରଶ୍ନଟି ହେଲା ଅହିନକୁଳ ସମ୍ପର୍କ, ଅହିନକୁଳ ସମ୍ପର୍କ ଏହା କି ପ୍ରକାର ରୂଢ଼ି। ଏ ଉପମାଯୁକ୍ତ ରୂଢ଼ି, ବି କ୍ରିୟାହୀନ ରୂଢ଼ି, ସି କ୍ରିୟାଯୁକ୍ତ ରୂଢ଼ି, ଡି ତୁଳନାତ୍ମକ ରୂଢ଼ି। 45 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏହା ହେଉଛି କ୍ରିୟାହୀନ ରୂଢ଼ି, ଅପ୍ସନ୍ ବି ହେଉଛି ଠିକ୍ ଉତ୍ତର। 46 ନମ୍ବର ପ୍ରଶ୍ନ, କ୍ଷୀୟ କାଢ଼ିବା ଏହି ରୂଢ଼ିଟିର ଅର୍ଥ କ'ଣ। ଅପ୍ସନ୍ ଏ ଗୁହାରୀ କରିବା, ବି କଥାକୁ ଘାଣ୍ଟି ଦୋଷ ଖୋଜିବା, ସି ଦୁଷ୍ଟାମୀ କରିବା, ଡି ସର୍ବନାଶ କରିବା। 46 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ କଥାକୁ ଘାଣ୍ଟି ଦୋଷ ଖୋଜିବା, ଅପ୍ସନ୍ ବିଟା ହେଉଛି ଠିକ୍ ଉତ୍ତର। ପିଲେ 47 ନମ୍ବର ପ୍ରଶ୍ନ କ'ଣ, 47 ନମ୍ବର ପ୍ରଶ୍ନଟି ହେଲା ଯେ କିଛି ନ ବୁଝି ମୁଖସ୍ଥ କରିଯାଏ ତାକୁ କ'ଣ କହନ୍ତି। ଅପ୍ସନ୍ ଏ ଗୋବର ଗଣେଶ, ଅପ୍ସନ୍ ବି ଘୋଷା ବଳଦ, ଅପ୍ସନ୍ ସି କୂପମୁଣ୍ଡୁକ, ଅପ୍ସନ୍ ଡି କୁହାମୁଣ୍ଡା କପିଳା। ତାହେଲେ କ'ଣ କୁହାଯାଏ ପିଲେ ଓଡ଼ିଶାରେ, ଘୋଷା ବଳଦ ବୋଲି କୁହାଯାଏ, ଅପ୍ସନ୍ ବିଟା ହେଉଛି ଠିକ୍ ଉତ୍ତର। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଗକୁ ଆମେ ଏକ୍ଜାମ୍ ରିଲେଟେଡ୍ ଗୋଟେ ଡାଉଟ୍ କ୍ଲିୟର୍ କ୍ଲାସ୍ କରିବାର ଅଛି, ସୋ ଆଇ ୱାଣ୍ଟ ଅଲ୍ ଟୁ ପ୍ରେଜେଣ୍ଟ ଦିୟର୍, ସୋ ସି ୟୁ ଇନ୍ ଦ କ୍ଲାସ୍, ବାଏ।